जीवा न्यूज रूम को वरिष्ठ नागरिकों पर उन्मोचित है ऑनलाइन रजिस्ट्रेशन आप यहाँ को लेकिन आज डिस्कशन रही डिबेट परिचालन अच्छा मोर सहयोगी अविनाश षडंगी धन्यवाद स्मृति केतेबेले संघर्षर कथा तो केतेबेले अत्याचारर व्यथा तो केतेबेले आशार आलोक आउ केतेबेले हताशार झलक ए होची राज्य रे वरिष्ठ नागरिक मानकर स्थिति कथा या इति पई भिन्न जे कमिश्नरेट पुलिस एरिया रे सरकार एक आप रो उन्मोचन करिसेंती वरिष्ठ नागरिक मानकु पंजीकृत करिया पई काहे कि ना आगरु थाना को जाई कि करूथले एबे आप सरिया रे करिवे आप सहायता रे करिवे तो निश्चित भाव रे समान को जीवन रे अनेक किछि परिवर्तन आनिबो किंतु ए आप सहित जुड़ी हेबा एवं नाम पंजीकृत करिबा समान को समस्या को समाधान करिबो कि एवं सेमाने निजु को जो समय रे असुरक्षित बने करूछंती सेमाने एहा द्वारा सुरक्षित हेबे कि तांको जीवन जापन प्रणाली रे केते दूर ए कथा भिन्नता आनिबो ए सब गुरुत्वपूर्ण कथा रहिछि एथि पई आमे आज न्यूज रूम डिबेट रो विषय वस्तु रखिछु आपके साथ दर्शक बंधु पूरा आलोचना करिबा आधा घंटा आम सहित अच्छा बटकृष्ण त्रिपाठी पूर्वतन पुलिस आईजी सर आपको स्वागत करुच्ची एवं जुगल किशोर साहू अच्छा वरिष्ठ नागरिक संघर साधारण संपादक सर आपको स्वागत करुक्त साहू कि देखुं आप उन्मोचन है कते खुशी पूर्व कौन असुविधा होता है बर्तमान कौन सुविधा हम आप आगर थाना को जीवा पड़ा थाना लिखित आगे फर्म फिलअप कर फटो दवा पड़ा आसला कि न आसला से विषय में बारंबार जा बुझा पड़ा जड़े वरिष्ठ नागरिक ये गोटे निहाती समस्या रही था जैक पहुँचापी एवं जो सिस्टम है ऑनलाइन रे जो बर्तमान रजिस्ट्रेशन हम एवं कार्ड आसिक पुलिस बाबू तंका घरे आणिकी देवे घर पहुँचिकी घर अवस्था देखिए देखिए निश्चित भाव भल हम कि भितर समस्या रही है टी कहीं वरिष्ठ नागरिक मैंने नेट यूज करिया कष्टकर टेक्नोलॉजी उपरे किंतु जहां हेले भी आस्ते आस्ते एटा को डेवलप करियो से माने सब तापर जानि जिवे आपण व्यक्तिगत भाबर खुशी ए व्यवस्था द्वारा हां निश्चित हारे आमे खाली मु खुशी नहीं वरिष्ठ नागरिक माने मध्य खुशी ओके सिक्त त्रिपाठी कथा होची फर्स्ट पॉइंट जो कथा कहिले सिक्त साहू जे टेक्नो साबी रो कथा आसुची वरिष्ठ नागरिक माने केते टेक्नो साबी एवं निजु को आप सहित जोडीबे नाम पंजीकृत करिवे ए प्रक्रिया टिके जटिल हबो किबा समान को पई कष्ट साध्य हबो कि प्रथम प्रतिक्रिया आपण या निश्चित भाव रे टिके जटिल हबो या निश्चित कारण समस्त वरिष्ठ नागरिक माने ए टेक्नोलॉजी सहित ए नहंती ये टेक्नोलॉजी संपर्क भल भाव जानते तेणु से ऑपरेट करेंगे से तो टिके प्रॉब्लम हम नुआ नुआ प्रॉब्लम हम कि पाने घर जाए से जानते आजिकल तो ड्राइवर मैंने भी जाणीगले सब कथा कमी कम्युनिकेट करेंगे कम्युनिकेट करेंगे कौन करेंगे सब जाणीगले जो मान घर पिला ना पिला विदेश असुविधा हम असुविधा टे पारे प्रथम प्रथम हम कि ये जो ऑनलाइन रे करा गला ये बहुत लोग को सहाय्य करे बहुत वरिष्ठ नागरिक को सहाय्य कर वरिष्ठ नागरिक मान विभिन्न कारण थाना को जाई पार नथिले थाना रे गले मध्य धरंतु बसिया पड़ा पर्टिकुलर ऑफिसर नथिला बसिया पड़ा वेट करिया पड़ा थाना को जीवा पड़ा ये सब दृष्टि ऑनलाइन रे भारी सुविधा किंतु प्रश्न उठ मौलिक प्रश्न पंजीकरण हे जोड़ी तापर पुलिस समान को जो सहयोग करिवा कथा बा व्यवस्था वाइब्रेंट हबो समान को सहयोग रे हाथ बढ़िया पाए क्या के दूर देखछंतु आज ओडिसा रे पुलिस डीजी भुवनेश्वर कटक रो कमिश्नर पुलिस कमिश्नर एवं मुख्यमंत्री मध्ये ए संपर्क रे जनसाधारण को वरिष्ठ नागरिक बहु वरिष्ठ नागरिक आज आसतले मोर देन 1000 वरिष्ठ नागरिक आज जुटतले तांको से सब संपर्क रे ब्रीफिंग करिछंती तेबे जे जेते बेले गोटे नुआ हेकर गोटे आरंभ हो जो आप आरंभ हो प्रथम प्रथम तो किसी प्रॉब्लम सृष्टि निश्चित भाव में कहा जाए जे बयसर जेतु अपराह अच्छा टेक्नोलोजी को बुझा टे कष्ट किंतु निहाती से करेंगे कि सिक्त साहू कथा हूँ बर्तमान समय आपत दूर सुरक्षित अच्छा यदि कमिश्नरेट पुलिस व्यवस्था कथा कहवा स्मार्ट सीट्रे श्रीजुक्त साहू बर्तमान के स्मार्ट अच्छा ये पूरा कार्यक्रम को नहीं श्रीजुक्त साहू निश्चित भाव स्मार्ट अच्छा को ग्रहण करीट जो सामूहिक भाव में चर्चा करुचे वरिष्ठ समग्र वरिष्ठ नागरिक समाज भुवनेश्वर सीट रे सुरक्षित से प्रोब्लेम हूँ जेहेतु वरिष्ठ नागरिक मान भेरी सॉफ्ट पॉइंटेड
ସହଜ ଭାବରେ ଆକ୍ରମଣ କରାଯାଇପାରୁଛି ଆଉ ସମାଜରେ ଯେଉଁ ପ୍ରକାର କଳୁଷିତ ଅବସ୍ଥା ଆସିକି ଆସି ପହଞ୍ଚି ପର୍ଟିକୁଲାରଲି ମୁଖ୍ୟତଃ ଯୁବ ସମାଜ ସେମାନେ ଅନେକ ବସିଛନ୍ତି କିଛି ଅସାମାଜିକ ଯୁବ ସମାଜ ଯେ ସେମାନଙ୍କୁ କେମିତି ବରିଷ୍ଠ ନାଗରିକ ନା ତାଙ୍କ ବୁଢ଼ାବୁଢ଼ୀ କେଉଁଠି ଏକୁଟିଆ ଅଛନ୍ତି ସେମାନେ ଲକ୍ଷ୍ୟ କରୁଛନ୍ତି ଯେ ନା କ'ଣ ଏବଂ ତାଙ୍କୁ ଯାଇକି ଦିନବେଳା କ'ଣ ରାତିରେ କ'ଣ କିଛି ସମୟର ସମ୍ପର୍କ ନାହିଁ ତାଙ୍କୁ ଆକ୍ରମଣ କରୁଛନ୍ତି। ତାହେଲେ ପୋଲିସର ଏଇ ପଞ୍ଜୀକରଣ ବ୍ୟବସ୍ଥା ପୋଲିସର ସହଯୋଗର ହାତ କ'ଣ ପାଇଁ ବୋଲି ଭାବୁଛନ୍ତି? ହଁ, ପଞ୍ଜୀକରଣରେ ଏତିକି ଲାଭ ହେଉଛି, ଏପର୍ଯ୍ୟନ୍ତ ଲାଭ ତ ସେମିତି ପ୍ରଖର ଭାବରେ ଲୋକଙ୍କ ପାଖରେ ପହଞ୍ଚିନି, କାହିଁକି ନା ଏ ଯେଉଁ ପ୍ରକାର ପ୍ରୟାସ ପାଇଁ ତାଙ୍କର ଯେଉଁ ମାନବ ସମ୍ବଳ ତାଙ୍କ ପାଖରେ ନାହିଁ। ତାଙ୍କ ପାଖରେ ବାରମ୍ବାର ସେମାନେ କହୁଛନ୍ତି ଆମ ପାଖରେ ଯେତିକି ମାନବ ସମ୍ବଳର ଆବଶ୍ୟକତା ଅଛି ଆମ ପାଖରେ ନାହିଁ। ସେମାନେ କହୁଛନ୍ତି ଆପଣଙ୍କ ପାଇଁ ପିସିଆର ବାଇକ୍ ରଖିଛନ୍ତି, ନୋଡାଲ ଅଫିସର ଅଛନ୍ତି ଥାନାରେ। ସେମାନେ ଆମ ପାଇଁ ସ୍ୱତନ୍ତ୍ର ଭାବରେ ନୋଡାଲ ଅଫିସର ରଖିଛନ୍ତି, ଜଣେ ସବ୍ ଇନ୍ସପେକ୍ଟରକୁ, ଏଇ ରିସେଣ୍ଟଲି ଜଣେ ଏଏସ୍ଆଇ କି ମଧ୍ୟ ଦାୟିତ୍ୱ ଦେଇଛନ୍ତି, ସ୍ମାର୍ଟ ଫୋନ ଗୋଟେ ଦେଇଛନ୍ତି, ଗୋଟେ ମୋଟରସାଇକେଲ ବି ଦେଇଛନ୍ତି, ଏସବୁ ଦେଇଛନ୍ତି। ଦେଲେ କ'ଣ ହେବ? ତାଙ୍କର ଗୋଟେ ଜିନିଷ ହେଉଛି ତାଙ୍କର ଯେଉଁ ସମସ୍ୟା ଖାଲି ଯେ ବରିଷ୍ଠ ନାଗରିକମାନଙ୍କ ଭିତରେ ନାହିଁ, ତାଙ୍କର ସମାଜରେ ଅନେକ ଯେଉଁମାନେ ଅସାଧ୍ୟ ଘଟଣା ଘଟୁଛି ତାକୁ ସେମାନେ କଣ୍ଟ୍ରୋଲ କରିବା ପାଇଁ ଅଛନ୍ତି, ଯେତେବେଳେ ଅଛନ୍ତି ତାଙ୍କୁ ସମୟ ଅଭାବ ହେଇଯାଉଛି, ପ୍ରକୃତରେ ଯେଉଁ ସେବାଟା ଆସିକି ପହଞ୍ଚି ପାରୁନି। କିନ୍ତୁ ଯେଉଁ ପ୍ରୟାସ ଜାରି କରିଛନ୍ତି ଆଜି ଲୋକଲୋଚନକୁ ଯେଉଁ ଆଣିକି ପହଞ୍ଚିଛି, ବର୍ତ୍ତମାନ ଲୋକମାନେ ଯେଉଁ ଆୱାର ହେଲେଣି, ସଚେତନ ହେଲେଣି, ନିଶ୍ଚିତ ଭାବରେ ଆର ସମୟ ଅନୁସାରେ ଆର ଫଳ ଆସିକି ପହଞ୍ଚି ଗୋଟେ ଲଙ୍ଗ ଟର୍ମ ଗୋଲ୍ରେ ସେମାନେ ରଖିଛନ୍ତି। କିନ୍ତୁ ସୁପ୍ତ ସାହୁ କଥା ହଉଛି ଯେ ପଞ୍ଜୀକରଣ ହେବେ ବା ପୋଲିସ ଆପଣ ଛକ ଯିବେ, ବଜାର ଯିବେ, ସବୁବେଳେ ପୋଲିସ ଆପଣଙ୍କ ସହିତ ନଜର ରଖିପାରିବନି, ତ କୋଉଭଳି ଭାବରେ ଆପଣ ନିଜକୁ ସୁରକ୍ଷିତ ମନେ କରିପାରିବେ ବା ନିଜ ଭିତରେ ଆଶଙ୍କା ଶୂନ୍ୟ ହେଇକି ରହିବେ ନା ଆଇ ଆମ୍ ସେଫ୍? ଏଠି ଗୋଟେ ପ୍ରଶ୍ନ ଆସୁଛି ବର୍ତ୍ତମାନ, ଯେତେବେଳେ ପୋଲିସ ଅଫିସରକୁ ଦେଖିଲେ ଲୋକ ଡରୁଥିଲେ, ସେତେବେଳେ ଖାକି ଡ୍ରେସ୍ରେ ଯଦି କିଏ ଆସୁଥିଲା ଲୋକ ଦୂରେଇକି ରହୁଥିଲେ ଘର କବାଟ ବନ୍ଦ କରିକି। ଆଜି ଆଉ ପୋଲିସ ଅଫିସର ମାନେ ଆସନ୍ତୁ ବା ପୋଲିସ କନେଷ୍ଟେବଲଟା ଆସୁ ଆଉ ଲୋକର ଡର ନାହିଁ, ସେମାନେ ଭାବୁଛନ୍ତି ମୋ ପାଖରେ ଗୋଟେ ସାହସ ଅଛି। କ'ଣ ହବ ନ ହବ ହଉଛି ଅତର୍କିତ ଭାବରେ ଯେତେବେଳେ ଜଣେ ଆକ୍ରମଣ କରିବାକୁ ଆସୁଛି ସେ କୋଉ ଉପାୟରେ ଆସିବ, ବୁଢା କ'ଣ ପୋଲିସ କ'ଣ କେହି ବି ଜାଣିପାରୁନାହିଁ। ଆପଣ ପ୍ରସ୍ତୁତ କି ଅତର୍କିତ ଆକ୍ରମଣ ପାଇଁ? ନିଜେ ସେ ବୁଢାବୁଢ଼ୀ ମାନେ ନିଜେ ବି ଟ୍ରେନିଂ ନେବା ଦରକାର ଯେ ଘର କେମିତି ବନ୍ଦ କରିବେ, ଘର କେମିତି ତାଲା ପକେଇବେ, କାହାକୁ କେହି କହିକି ଯିବେନି, ତାଙ୍କର ରହିବ ଯେମିତି ଟିଭିରେ ରହିବ, କ୍ୟାମେରା ରହିବ, ଏସବୁ ଜିନିଷ ତାଙ୍କର ଟ୍ରେନିଂ ଦରକାର। କିନ୍ତୁ କିନ୍ତୁ ଯେତେବେଳେ ଟ୍ରେଣ୍ଡ ଲୋକମାନେ ଏଥିରେ ବଳି ପଡ଼ିଯାଉଛନ୍ତି ବା ସେମାନେ ହତ୍ୟାର ଶିକାର ହେଉଛନ୍ତି କିମ୍ବା ଅନ୍ୟ କୌଣସି ଅପରାଧର ଶିକାର ହେଉଛନ୍ତି, ତ ଆପଣ କିଭଳି ଭାବରେ ସେଫ୍ ରହିବେ ବୋଲି ନିଜକୁ ଆଶ୍ୱସ୍ତି ଅନୁଭବ କରିବେ ନିଜେ? ଶୁଣନ୍ତୁ, ଇଏ ହେଉଛି ଗୋଟାଏ ଜିନିଷ, କେବେ ହେଲେ ଜଣେ ସୁରକ୍ଷିତ ବୋଲି ଭାବିବନି 24 ଘଣ୍ଟା, କେବେ ଭାବିବନି, କାରଣ ପୋଲିସ ଜଣେ ଲୋକ ଗୋଟେ ପୋଲିସ ପହଞ୍ଚିବନି। କିନ୍ତୁ ମାନସିକ ଭାବରେ ନିଶ୍ଚିତ ଭାବରେ ତା ମନରେ ଗୋଟେ ଆସିବ, ମୋର ଗୋଟେ କାର୍ଡ ଅଛି ରେ, ମୁଁ ଯଦି ଏଏସ୍ଆଇ କି ଫୋନ କରିଦେବି କି ଏସ୍ଆଇ କି ଫୋନ କରିଦେବି ନିଶ୍ଚିତ ଭାବରେ କିଏ ଆସିବାରେ, ନହେଲେ ମୁଁ କମିଶନରଙ୍କୁ ଦେବି। ନିଶ୍ଚିତ ଭାବରେ ସରକାରଙ୍କର ପରିଚୟ ପତ୍ର ସେମାନଙ୍କୁ ବଳ ଯୋଗାଉଛି ଏବଂ ପ୍ରତି ମୁହୂର୍ତ୍ତରେ ସାହସ ଯୋଗାଉଛି ଯେ ମୋ ଭିତରେ ଏ ଆଶଙ୍କା ରହିବା ଉଚିତ ନୁହେଁ ଯେ ମୁଁ ପ୍ରତି ମୁହୂର୍ତ୍ତରେ ସକ୍ଷମ। ସୁପ୍ତ ତ୍ରିପାଠୀ, କଥା ହଉଛି ଯେ ଭୁବନେଶ୍ୱରରେ ଦେଖିଥିବେ ଲୋକମାନେ ସରକାରୀ ଚାକିରି କରନ୍ତି ବା ଅନ୍ୟ ଚାକିରି କରି ପେନ୍ସନ୍ ପାଉଛନ୍ତି, ଗ୍ରାମାଞ୍ଚଳର ସ୍ଥିତି ଯଦି କଥା କହିବା ଯେଉଁଠି ପୁଅ ବୋହୂ ମାନେ ତାଙ୍କୁ ପଚାରନ୍ତିନି ବା ଉପେକ୍ଷିତ କରନ୍ତି, ତ ସେଠିକାର ଲୋକମାନଙ୍କର ବରିଷ୍ଠ ନାଗରିକଙ୍କର ସ୍ଥିତି ବର୍ତ୍ତମାନ କିଭଳି ଦେଖୁଛନ୍ତି ଏବଂ ସେମାନେ କେତେ ସଂଘର୍ଷ କରୁଛନ୍ତି ସେ ବ୍ୟବସ୍ଥା ପ୍ରତି? ଏକ୍ଜାକ୍ଟଲି ମୁଁ ସେଇ କଥାଟା ଭାବିଥିଲି କହିବାକୁ। ଆମେ ଯେତେବେଳେ ବରିଷ୍ଠ ନାଗରିକଙ୍କ ସମ୍ପର୍କରେ କଥାବାର୍ତ୍ତା କରୁଛେ, ବରିଷ୍ଠ ନାଗରିକ କେବଳ କଟକ ଭୁବନେଶ୍ୱର ଭିତରେ ନାହାନ୍ତି, ବରିଷ୍ଠ ନାଗରିକ 70%ରୁ ଉର୍ଦ୍ଧ ବରିଷ୍ଠ ନାଗରିକ ସେମାନେ ମଫସଲ ଅଞ୍ଚଳରେ ଅଛନ୍ତି, ଗ୍ରାମ୍ୟାଞ୍ଚଳରେ ଅଛନ୍ତି, ସେମାନଙ୍କ ପାଇଁ କ'ଣ କରାଯାଇପାରିବ? ଏକ୍ଜାକ୍ଟଲି, ଯଦିଓ ସରକାର କହୁଛନ୍ତି ଅନ୍ୟ ସମୟରେ ସହରକୁ ଯୋଡ଼ିବେ, କିନ୍ତୁ ଗ୍ରାମାଞ୍ଚଳର କଥା ସହର ସହିତ ସହରକୁ ଗୋଟିଏ ସହରରେ କେବଳ ଭୁବନେଶ୍ୱର କଟକରେ ହେଇଛି ଯେଉଁ ପାଇପ୍ଲାଇନ୍ ହେଇଛି, କିନ୍ତୁ ଅନ୍ୟ ସହର ମାନଙ୍କରେ ଏସବୁ ସୁବିଧା ଆସିନି, ଗ୍ରାମାଞ୍ଚଳରେ ତ ନ୍ୟାଚୁରାଲି ଏସବୁ କଥା ଆସିନି। ତେଣୁ ଆମେ କ'ଣ କରାଯାଇପାରିବ? ତେବେ ଆମର ଯେତେବେଳେ ପଦକ୍ଷେପ ନିଆଯାଏ, ପଦକ୍ଷେପକୁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନିଆଯାଏ, ସହରରେ ଆମେ ଯେତେବେଳେ ନେଇଛେ ଏହା କେତେ ସୁଫଳ ହେଉଛି, ଏହା କେତେ ଲୋକମାନଙ୍କୁ ସାହାଯ୍ୟ କରୁଛି, ସାଧାରଣ ଲୋକମାନଙ୍କ ରେସ୍ପଣ୍ଡ କ'ଣ, ସରକାର ବି କହିଛନ୍ତି ପାଇଲଟ ପ୍ରୋଜେକ୍ଟ ହିସାବରେ ନିଆଯାଇଛି, ତାଙ୍କର ରେସ୍ପଣ୍ଡ କ'ଣ, ସବୁଠାରୁ ବଡ ହେଲା ରେସ୍ପଣ୍ଡ। ପବ୍ଲିକ ଯଦି ରେସ୍ପଣ୍ଡ ନ କରିବ, ପବ୍ଲିକ ଯଦି ରିଆକ୍ଟିଭ ନ ହବ, ପବ୍ଲିକ ଯଦି କୋପରେଟିଭ ନ ହବ, ତାହେଲେ ସବୁ ଯେତେ ଯୋଜନା ଆପଣ କରନ୍ତୁ, ଯେତେ ଯାହା କରନ୍ତୁ, ସେଟା ସଫଳ ହବ ନାହିଁ। ଏଥିରେ ଦେଖନ୍ତୁ, ଯାହା କହିଲେ ଆପଣ ଯୋଉଟା କହିଲେ କ'ଣ ହବ, ଆପଣଙ୍କ ଟୋଟାଲି ନିର୍ଭୟ ହେଇଯାଇଛନ୍ତି, ଟୋଟାଲି ଆପଣଙ୍କ ବିପଦ ପଡ଼ିବନି, ଏକଥା ନୁହଁ। ଗୋଟେ କଥା ହେଲା, ପ୍ରଥମ କଥା ଯାହା କହିଲେ ଯେ
ଗୋଟେ ଜଣଙ୍କର ମନେ ଭୁବନେଶ୍ୱରବାସୀ ଯିଏ ରହୁଛି ଯେ ବା ବୁଢ଼ା ବୁଢ଼ୀ ଯିଏ ରହୁଛନ୍ତି ବା ବରିଷ୍ଠ ନାଗରିକ ତାଙ୍କ ମନରେ ଗୋଟେ ସାଇକୋଲୋଜିକାଲି ସେମାନେ ସଶକ୍ତ ହେଲେ ଯେ ହଁ ପୋଲିସ ଅଛି, ପୋଲିସ ପାଖରେ ଅଛି, ଫୋନ କରିଦେଲେ ପୋଲିସ ଆସିବ, ତାପରେ ତା ଛଡ଼ା ଯେଉଁ ଇନଷ୍ଟ୍ରକ୍ସନ୍ ଅଛି ଆମର ଯେଉଁ ପୋଲିସ ଯେଉଁମାନେ ସହାୟକ ଦେବାକୁ ଯେଉଁମାନେ ଅଛନ୍ତି ଇଏ ସେଲ୍ ବରିଷ୍ଠ ନାଗରିକ ସେଲ୍ରେ ସେମାନେ ଆସିପାରିବେ, ସେମାନଙ୍କୁ ଗାଡ଼ି ଦିଆଯାଇଛି, ସେମାନଙ୍କୁ ଦିଆଯାଇଛି ମୋବାଇଲ ଫୋନ ଦିଆଯାଇଛି, ପିଏସ୍ଆର୍ ବ୍ୟାଙ୍କ ଟେଲିଫୋନ୍ କଲେ ଆସିବେ, ଏଇ ଯେଉଁ ପ୍ରକାର ଗୋଟେ ସାଇକୋଲୋଜିକାଲ କନଫିଡେନ୍ସ ଆସିଲା ସେଇଟା ସବୁଠାରୁ ବଡ଼। ଆଗେ ଏ କନଫିଡେନ୍ସ ନଥିଲା, ମୋତେ ବିପଦ ଆପଦରେ କିଏ ସାହାଯ୍ୟ କରିବ ଏମିତି ନଥିଲା। ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଭୁବନେଶ୍ୱରଟା କଟକ ସହର ଭଳିଆ ନୁହଁ, ଭୁବନେଶ୍ୱରରେ ମୋ ଘର ସାଇଡ୍ରେ ଆଜି ଆଜି ସେଇ କଥା ମଧ୍ୟ କମିଶନର କହିଲେ ଯେ ପଡ଼ୋଶୀମାନଙ୍କ ସହିତ ଆପଣଙ୍କ ସମ୍ପର୍କ ନାହିଁ, ଏହା ସତ୍ୟ। ମୁଁ ମୋର ସାଇଡ୍ ନେବର ଯିଏ ଅଛନ୍ତି ତାଙ୍କ ସହିତ ମୋର ମାସକୁ ଥରେ ବି ଦେଖା ସାକ୍ଷାତ ହଉଛି କି ନାହିଁ ତା ସନ୍ଦେହ। ତେଣୁ ପଡ଼ୋଶୀମାନଙ୍କ ସହିତ ଆମର ଯେଉଁ ସମ୍ପର୍କଟା ଯେମିତି ରହିବା କଥା ତା ନ ରହିବା ଦ୍ୱାରା ଆମକୁ ଆହୁରି ଭୟଟା। ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ପଡ଼ୋଶୀଙ୍କ କଥା, ତା ସେ କଥାକୁ ଆସିବି, କିନ୍ତୁ କିଛି ଚିତ୍ର ଦେଖିବାକୁ ଚାହିଁବି ଯେ 2011 ଜନଗଣନା କହୁଛି 10,38,00,000 ଲୋକ ବର୍ତ୍ତମାନ ବରିଷ୍ଠ ନାଗରିକ ଅଛନ୍ତି ଏବଂ 2026 ସୁଦ୍ଧା ଆକଳନ କରାଯାଉଛି 17 କୋଟି ହେବ ଏବଂ ପ୍ରତିଦିନ 5.5 କୋଟି ବରିଷ୍ଠ ନାଗରିକ ଭୋକରେ ସୋତି ହେଉଛି ସବୁଠୁ ଚିନ୍ତାଜନକ କଥା ଏବଂ 24% ସେମାନଙ୍କ ଭିତରୁ ଉପେକ୍ଷିତ ଅଛନ୍ତି ଏବଂ 37% ଯୁବକମାନେ ବରିଷ୍ଠ ନାଗରିକଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି ତାକୁ ନେଇକି ଚୁପ୍, ଏ ହେଉଛି ଦେଶର ଏକ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ସମ୍ବେଦନଶୀଳ କଥା। ସିତୁ ସାହୁ, ଯୁବକମାନେ ଚୁପ୍ ଆପଣଙ୍କ ଉପରେ ହେଉଥିବା ଅତ୍ୟାଚାର, ଇଏ ହେଉଛି ୟୁନାଇଟେଡ୍ ନେସନ୍ର ରିପୋର୍ଟ। 37% ଯୁବକ, ଯୋଉ ଯୁବକମାନେ ଆପଣଙ୍କ ଉପରେ ହେଉଥିବା ଅତ୍ୟାଚାର ନେଇ ଚୁପ୍, ତ ସେମାନଙ୍କର କିଛି ଗୋଟେ ବଡ଼ ରୋଲ୍ ଅଛି କି ନାହିଁ, ଯେମିତି କହୁଥିଲେ ପଡ଼ୋଶୀଙ୍କ ରୋଲ୍ ଅଛି, ତ ବର୍ତ୍ତମାନ ସେମାନେ କେତେ ଦେଖୁଛନ୍ତି ପଡ଼ୋଶୀ ସେମାନଙ୍କ ରୋଲ୍ ନିଭେଇଲେଣି କି ଆସ୍ତେ ଆସ୍ତେ ଏବଂ ଯୁବକମାନଙ୍କ କଥା? ଯୁବଗୋଷ୍ଠୀର ପ୍ରଧାନ ଦାୟିତ୍ୱ ରହିଛି, ଖାଲି ପଡ଼ୋଶୀ ନୁହେଁ ଯୁବଗୋଷ୍ଠୀରେ ରହିଛି, ଏଥିପାଇଁ ତାଙ୍କର ଯୋଉ ମାନସିକତା ତାଙ୍କୁ ବଦଳି କରିବା ପଡିବ। ପାଠ ପଢିଦେଲେ ମାନସିକତା ବଦଳି ଯାଏନି, ତାଙ୍କର ଆଧ୍ୟାତ୍ମିକ ଚେତନା ବି ପରିବର୍ତ୍ତନ ଆଣିବା ପଡିବ। ଆଧ୍ୟାତ୍ମିକ ଚେତନା ଆଣିବା ପାଇଁ ହେଲେ ଆମର ସ୍କୁଲ କଲେଜରେ ବରିଷ୍ଠ ନାଗରିକ ମାନଙ୍କୁ କେମିତି ବ୍ୟବହାର କରାଯାଏ, ନିଜ ପଡ଼ୋଶୀ କେମିତି ବ୍ୟବହାର କରାଯାଏ, ସ୍କୁଲରେ ଟିଚର ମାନଙ୍କୁ ବା ତାଙ୍କର ଉପର କ୍ଲାସ ତଳ କ୍ଲାସ ପିଲାମାନଙ୍କୁ କେମିତି ବ୍ୟବହାର କରାଯାଏ, ଏ ଆଧ୍ୟାତ୍ମିକ ଚେତନା ଉପରେ ତାଙ୍କର ବର୍ତ୍ତମାନ ଆମ ଦେଶରେ ନିହାତି ଦରକାର। ନୈତିକ ମୂଲ୍ୟବୋଧ ହରଉଛନ୍ତି କି, ଯୋଉଥିପାଇଁ ଆମକୁ ଚିନ୍ତା କରିବାକୁ ପଡୁଛି ବୃଦ୍ଧ ବୟସରେ? ନୈତିକ ମୂଲ୍ୟବୋଧ ସମ୍ପୂର୍ଣ୍ଣ ଭାବରେ ଭୁଷୁଡି ପଡିଲାଣି, ବହୁତ କମ ଅଛି। ଧରାଯାଉ ଯଦି ଆମେ ଧରିବା 10-15% ନଟ ଦ୍ୟାଟ, ଯେ ଆମର ସମସ୍ତ ପରିବାରରେ ଯୁବଗୋଷ୍ଠୀ ମାନେ ପୁଅ ଝିଅମାନେ ଉଦ୍ଭ୍ରାନ୍ତ ହେଇଯାଇଛନ୍ତି ବା ବୋହୂମାନେ ଉଦ୍ଭ୍ରାନ୍ତ ହେଇଯାଇଛନ୍ତି, ମୋଟେ ନୁହେଁ, ସେଥିରେ ସବୁ ଗୋଷ୍ଠୀର ଲୋକ ଅଛନ୍ତି, ଭଲ ଲୋକ ବି ଅଛନ୍ତି, କିନ୍ତୁ ପରସେଣ୍ଟେଜ ଆମେ ଦେଖୁଛେ ଶତକଡ଼ାକୁ ଯଦି ନେବା ଆମେ ଅଧିକ ବର୍ତ୍ତମାନ ଅଧିକ ଶତକଡ଼ା 70-80% ବର୍ତ୍ତମାନ ସମାଜରେ କଳୁଷିତ। କେତେ ରେସ୍ପଣ୍ଡ କରୁଛନ୍ତି ପୁଅ ବୋହୂମାନେ ଯେଉଁମାନେ ବାହାରେ ରହୁଛନ୍ତି ବା ବିଦେଶରେ ରହୁଛନ୍ତି, ବାପା ମାଙ୍କୁ କେତେ ରେସ୍ପଣ୍ଡ କରୁଛନ୍ତି ଆପଣଙ୍କ ନଜରରେ, ଆପଣଙ୍କ ନେବରରେ ଯେତିକି ଲୋକ ଅଛନ୍ତି? ମୋ ନଜରରେ ଯେଉଁମାନେ ଅଛନ୍ତି ବହୁତ କମ, ବହୁତ କମ। ସେମାନେ ଏମିତି ଅବସ୍ଥା ଆସିଛି, ଯଦି ବାପା ମରିଗଲା ତାର ସାଙ୍ଗକୁ କହିଦେଉଛନ୍ତି ଆରେ ତୁ ସବୁ କ୍ରିୟାକର୍ମ କରିଦେବୁ, ଏବଂ କ୍ରିୟାକର୍ମ କରିଦେଇକି ତୋର କେତେ ଟଙ୍କା ଖର୍ଚ୍ଚ ହେଇଛି ମୋତେ କହିବୁ, ମୋତେ କହିଲେ ମୁଁ ତୋ ଆକାଉଣ୍ଟରେ ଟଙ୍କା ଜମା କରିଦେ, ଆଉ ତ ଟଙ୍କା ଟ୍ରାନ୍ସଫର ହେଉନି, ଟଙ୍କା ଆକାଉଣ୍ଟରେ ମାନେ ବୁକ୍ ଟ୍ରାନ୍ସଫର ହେଇଯାଉଛି, ମୁଁ କରିଦେବି। ଏଇ ତ ଅର୍ଥ ସିଚୁଏସନ୍, ଯଦି ରୋଗ ଶଯ୍ୟାରେ ପଡ଼ିଛି ତାକୁ ନେଇକି ଡାକ୍ତରଖାନାରେ ପହଞ୍ଚେଇ ଦେଇ ପାରୁନି, ନିଶ୍ଚିତ ଭାବରେ ମାନେ ଅସୁବିଧା ହେଇଛି। ସାର୍ ପରିବାର ରୋଲ୍ କ'ଣ ଦେଖୁଛନ୍ତି? ଦେଖନ୍ତୁ ଗୋଟିଏ କଥା, ସମୟକୁ ଚାହିଁକିରି କାର୍ଯ୍ୟାନୁଷ୍ଠାନ ହେଉଛି, ଯେ ବର୍ତ୍ତମାନ ସମୟଟା ଏତେ ଦ୍ରୁତ ଗତିରେ ଚାଲିବା ଆରମ୍ଭ କରୁଛି, ଆମେ ସବୁବେଳେ ବି ଯୁବଗୋଷ୍ଠୀକୁ ବ୍ଲେମ୍ କରିବା ଠିକ୍ ନୁହଁ। ଆଚ୍ଛା, ଧରନ୍ତୁ ଯେଉଁ ପିଲାଟି ଆମେରିକାରେ ଅଛି, ତାର ବସ୍ ଆମେରିକାରୁ ଜଣେ ଯଦି ଚାକିରି ଛାଡ଼ିକିରି ଆସିଲା, ସେ ଯିବାକୁ ତାର ପ୍ରୋବ୍ଲେମ ହେଲାଣି, ଆମେରିକା ତାକୁ ଆଡମିସନ କରାଉନି ଯଦି ତାର ସେ ଇଏ ନାଗରିକ ନୁହଁ। କିନ୍ତୁ ଯେଉଁମାନେ ସକ୍ଷମ ବା ଯେଉଁମାନେ ପାରିବେ ସେମାନେ କରୁଛନ୍ତି କି? ଯେଉଁମାନେ ସକ୍ଷମ ଜଣେ ପାରୁଛନ୍ତି, କରୁନାହାନ୍ତି କାହିଁକି, ବାପା ମାଙ୍କର କଥା କରୁଛନ୍ତି, ପଇସା ଦଉଛନ୍ତି, ଲୋକ ରଖିଛନ୍ତି, ଯଦି ବାପା ମା କହିବେ ଏଇଟା ସଫିସିଏଣ୍ଟ ନୁହଁ, ଖାଲି କଣ ପଇସା ପଠେଇଦେଲେ ହବ, ମୋ ପିଲାକୁ ତ ମୁଁ ଦେଖିପାରୁନି, ମୋ ପିଲା ପ୍ରତି 6 ମାସରେ କି 12 ମାସରେ ଆସିକିରି ମତେ ଦେଖା କରୁ, ଦେଖା କଲେ ହବ, ଆଉ ଇଏ ଖାଲି ଗୋଟେ ବାହାର ପିଲାଟିକୁ ଆଣି ମୋ ପାଖରେ ରଖିଦେଇଛନ୍ତି, ଏଥିରେ କଣ ବାପା ମାଙ୍କର କର୍ତ୍ତବ୍ୟ ତୁଟି ଗଲା? କିନ୍ତୁ ଆପଣ ଏ କଥା ମାନିବେ କି ଯେ ସମ୍ପର୍କ ସମ୍ବେଦନଶୀଳ କୋଉଠି ନା କୋଉଠି ସମ୍ବେଦନ? ନିଶ୍ଚିତ ନିଶ୍ଚିତ, ତାର କାରଣ ହେଲା ଆମେ ଯେଉଁ ହିସାବରେ ଏବେ ଧରନ୍ତୁ ମୁଁ ଆଉ ସାହୁ ବାବୁ ଯେଉଁମାନେ ଆସୁଛୁ, ଆମେ ଯେଉଁ ସ୍ତରରୁ ବଢିକିରି ଆସୁଛୁ,
ସେ ସ୍ତରରେ ଗୋଟେ ସାମାଜିକ ମୂଲ୍ୟବୋଧ ଥିଲା। ବାପ ମା ଗୁରୁ ଏମାନଙ୍କୁ ଯେଉଁ ହିସାବରେ ଆମେ ଦେଖୁଥିଲୁ, ଆଜିର ପିଲାମାନଙ୍କୁ ଆମେ ସେଇ ଶିକ୍ଷା ଦଉଛେ କି ନାଇଁ? ବିଦ୍ୟାଳୟ ମାନଙ୍କରେ ସେଇ ଶିକ୍ଷା ଦିଆଯାଉଛି କି? ବିଦ୍ୟାଳୟରେ ମାନେ ଯଦି ସାର୍ ଗୋଟିଏ ପଦ କଡାକରି କହିଲେ, ତା ତେହାଦ୍ୱାରା ବାପ ମା ଯାଇକି ବିଦ୍ୟାଳୟରେ ପହଞ୍ଚନ୍ତି, କାହିଁକି ମୋ ପୁଅକୁ ସାର୍ ଶୋଧିଲେ? ଏଇଟା ତ ଆସୁଛି। ଏଇଲେ ଚାଇଲ୍ଡ ରାଇଟ୍, ସେତେବେଳେ ଚାଇଲ୍ଡ ରାଇଟ୍ କୋଉଠି ଥିଲା? ବର୍ତ୍ତମାନ ଯେଉଁ ଶିଶୁ ଅଧିକାର, ଏ ତ ସବୁ ଅଧିକାର ଉପରେ ଚାଲିଲାଣି। ମୂଲ୍ୟବୋଧ କୋଉଠୁ ଆସିବ? ମୂଲ୍ୟବୋଧ କିଏ ଶିଖଉଛି? ମୂଲ୍ୟବୋଧକୁ କିଏ ଶିଖଉଛି? ମୂଲ୍ୟବୋଧ ଉପରକୁ ଏବେ ଆମେ ତ ସବୁ ବାହାର ଦେଶର ଯେଉଁ ପ୍ରକାର ସ୍ଥିତି ଥିଲା, ତାଙ୍କର ଯେଉଁ ମୂଲ୍ୟବୋଧ ବୋଲି ଯାହାକୁ ତାଙ୍କୁ କୁହାଯାଏ, ତାଠୁ ଆମେ ଶିଖୁଛେ। ମୂଲ୍ୟବୋଧ ଆସିବ କୁଆଡୁ? ଆପଣ କହିବେ ଯେ ଶିକ୍ଷା ବ୍ୟବସ୍ଥା ବି ଆ ଭିତରେ ଲିଙ୍କ ଅଛି ଯେ ସେଠୁ ନିଶ୍ଚିତ ନିଶ୍ଚିତ ଶିକ୍ଷା ବ୍ୟବସ୍ଥାରେ ଯଦି ପ୍ରଥମରୁ ଆମେ ଯଦି ଗୋଟିଏ ଛୋଟିଆ ପିଲାକୁ ବାପ ମା ଠାରୁ ଆରମ୍ଭ କରି ବିଦ୍ୟାଳୟରେ ଯଦି ଆମେ ଉପଯୁକ୍ତ ଶିକ୍ଷା ନ ଦେବା, ଆମର ଯେଉଁ ମୂଲ୍ୟବୋଧ, ସାମାଜିକ ମୂଲ୍ୟବୋଧ ସମ୍ପର୍କରେ ତାଙ୍କୁ ଯଦି ଆମେ ଆୱେର୍ ନ କରିବା, ତାହେଲେ ସାମାଜିକ ମୂଲ୍ୟବୋଧ ବଢିବ କେମିତି? ସେ ଜଣେ ଗୁରୁଜନଙ୍କୁ ଆମେ ବରିଷ୍ଠ ନାଗରିକ ମାନଙ୍କୁ ଗୁରୁଜନ ବୋଲି କହୁଛେ। କାହିଁକି କହୁଛେ ନା, ବରିଷ୍ଠ ନାଗରିକ ମାନଙ୍କର କଣ୍ଟ୍ରିବ୍ୟୁସନ ଅଛି ଫର ଡେଭଲପମେଣ୍ଟ ଅଫ୍ ଦି କଣ୍ଟ୍ରି ଆଣ୍ଡ ସୋସାଇଟି ସବୁ ପାଇଁ ଅଛି। ଆମେ ତାଙ୍କୁ ମାନିବା, ତାଙ୍କୁ ରେସ୍ପେକ୍ଟ କରିବା, ଏ ସମ୍ପର୍କ ଯଦି ପିଲାଦିନ ନ ଶୁଖିଲା, ଇଏ କଣ କହିଥିଲେ ଯେ ଆପଣ ଯଦି ଯେଉଁମାନେ ଆମର ଦର୍ଶକ ମାନେ ଦେଖିଥିବେ, ମହାଭାରତରେ ଦେଖିଥିବେ, ଯେତେବେଳେ ଦି ଦଳ ଠିଆ ହେଇଛନ୍ତି ଯୁଦ୍ଧ ପାଇଁ, ସେତେବେଳେ ଅର୍ଜୁନ ଆସିକିରି ଏଙ୍କୁ ଇଏ ମାଗିଲେ, କିଏ ଗୁରୁପକ୍ଷର କମାଣ୍ଡର ହଉଛନ୍ତି ଭୀଷ୍ମ, ଭୀଷ୍ମ କାହାକୁ ପହଞ୍ଚିକି ତାଙ୍କୁ ନମସ୍କାର କଲେ ଏବଂ ତାଙ୍କ ଆଶୀର୍ବାଦ ମାଗିଲେ, ମୁଁ ଯୁଦ୍ଧକୁ ଯାଉଛି, ପିତାଶ୍ରୀ ଆପଣ ଆଶୀର୍ବାଦ କରନ୍ତୁ। ସେ କହିଲେ ଇଏ ଭବ କଣ? ସେ କହିଲେ ତୁ ଜୟଯୁକ୍ତ ହୁଅ, ତୋର ଇଏ ଭବ। ଏଇଥିରେ ଗୋଟିଏ କଥା ରହିଲା, ଆଜିକାଲି ପିଲାମାନେ ଆସୁଛନ୍ତି ବୁଢା ବାପାଙ୍କର, ବୁଢା ମଣିଷଙ୍କର, ତାଙ୍କୁ ଟିକେ ନମସ୍କାର କହୁଛେ, କେମିତି କହୁଛେ ବାଏ ବାଏ ଟାଟା, ତାଦେହରେ ମୋର କେମିତି ଆଶୀର୍ବାଦ ଆସିବ? ନିଶ୍ଚିତ ଭାବରେ ସେ ତ ସାହୁ, ଏଇ କଥା ଗୋଟେ କଥା ଉଠୁଛି ଯେ ଶିକ୍ଷା ଆସ୍ତେ ଆସ୍ତେ ନୈତିକ ମୂଲ୍ୟବୋଧ ହେଉଛି, ଅନ୍ୟପଟେ ପୋଲିସ ବ୍ୟବସ୍ଥା ଏବଂ ସରକାର ମଧ୍ୟ ଚେଷ୍ଟା କରୁଛନ୍ତି ବରିଷ୍ଠ ନାଗରିକ ପାଖରେ ପହଞ୍ଚିବା ପାଇଁ। ତ ୟା ଭିତରେ ଯୋଉ ପାର୍ଥକ୍ୟଟା ଆପଣ କେତେ ଦେଖୁଛନ୍ତି, ଗ୍ୟାପ ଗୋଟେ ବଡ ଗ୍ୟାପ ରହିଯାଉଛି କି? ନା, ବ୍ୟବଧାନ ତ ବହୁତ ଜୋରରେ ରହୁଛି, କିନ୍ତୁ ବ୍ୟବଧାନ ରହିଲେ ମଧ୍ୟ ଆମର କ'ଣ ଯୋଉ ଚେଷ୍ଟା, ଏ ଚେଷ୍ଟାକୁ ଆମେ କେମିତି ବନ୍ଦ କରିଦେଇପାରିବା? ଚେଷ୍ଟା ଚଲେଇବା, ଏ ଚେଷ୍ଟା ଭିତରେ ବର୍ତ୍ତମାନ ଯୋଉ ଅବସ୍ଥା ଆସିଛି, ଆମେ ଯୋଉ ବରିଷ୍ଠ ନାଗରିକ ମହାସଂଘ ଓଡ଼ିଶାରେ କରିଛୁ, ବର୍ତ୍ତମାନ ସମଗ୍ର ଦେଶରେ ଓଡ଼ିଶା ହେଉଛି ଏକ ନମ୍ବର। ଯେମିତି ଆଜି ପୋଲିସ କମିଶନର ସାହେବ କହିଲେ ଯେ ଦିଲ୍ଲୀରୁ ମାନେ ଆମର DGP ବର୍ତ୍ତମାନ ଯିଏ ଅଛନ୍ତି ରାଜେନ୍ଦ୍ର ଶର୍ମା, ଗତ ବର୍ଷ ଯେତେବେଳେ ଯାଇଥିଲେ ସେ କହିଲେ ଦିଲ୍ଲୀରୁ ବର୍ତ୍ତମାନ ସମଗ୍ର ଇଣ୍ଡିଆରେ, ଭାରତ ବର୍ଷରେ ସେ ବେଷ୍ଟ ମାନେ ଏକ୍ସାମ୍ପଲ ନିଆହେଲା ଭୁବନେଶ୍ୱର ସିଟିକି, ମାନେ ଭାରତବର୍ଷରେ। ସେମିତି ଆଜି ଆମେ ବି ଗର୍ବର ସହ କହୁଛୁ ଓଡ଼ିଶାରେ, ଓଡ଼ିଶାରେ ଯୋଉ ବରିଷ୍ଠ ନାଗରିକ ମହାସଂଘ ହେଇଛି, ସମଗ୍ର ଭାରତରେ ବର୍ତ୍ତମାନ ସବୁଠୁ ଆଦର୍ଶ ହେଇଛି। ଦର୍ଶକ ବନ୍ଧୁ ଗୋଟିଏ ସୂଚନା ଦେବେ କି ଯେ ପ୍ରକୃତରେ ଆପଣଙ୍କ ଯୋଉ ସଂଘ ଜରିଆରେ ଆପଣ କଣ କରନ୍ତି, କୋଉ ବରିଷ୍ଠ ନାଗରିକ ମାନଙ୍କୁ ସମସ୍ତେ ଯୋଡନ୍ତି? ସବୁ ଇଭିନ ଗାଁ କଥା ମୁଁ କହୁଛି, ଏବେ ମୁଁ ଆପଣଙ୍କୁ କହୁଥିଲି ବଳଙ୍ଗାରେ ହେଲ୍ପ ଏଜ୍ ଇଣ୍ଡିଆ ଗୋଟେ ଅଛି ସଂସ୍ଥା, NGO, ଯୋଉ NGO କି ବରିଷ୍ଠ ନାଗରିକ ମାନଙ୍କ ସମସ୍ୟାକୁ ବୁଝେ। ସେ ବୁଝିବା ଭିତରେ ତାଙ୍କର ମେନ୍ ହଉଛି, ମୁଖ୍ୟ କାମ ହଉଛି ଯେ ଗ୍ରାମାଞ୍ଚଳର ସମସ୍ୟା ସହରାଞ୍ଚଳର ସମସ୍ୟା ଠୁ ଅଲଗା, କିଛି ଏକା ପ୍ରକାର ନୁହେଁ, ନିଶ୍ଚିତ ଭାବରେ କିଛି ଏକା ଅଛି, ନହେଲେ ମାକ୍ସିମମ୍ ହଉଛି ତାଙ୍କର ଅଧିକ ମାନେ ସମସ୍ୟା। ଆମେମାନେ କିଛି ପାଉଛୁ, ପେନ୍ସନ ପାଉଛୁ, କିଛି ରୋଜଗାର କରୁଛୁ, ଗାଁରେ ରୋଜଗାର କରିବାର ବି କିଛି ନାହିଁ। ସରକାରଙ୍କ ପାଖରେ ବାରମ୍ବାର ଆପତ୍ତି ଜଣେଇଛୁ ଯେ ବୃଦ୍ଧାବସ୍ଥାରେ ଯୋଉ ପେନ୍ସନ ଗଣ୍ଡାକୁ ଆପଣ ଦଉଛନ୍ତି 300 ଟଙ୍କା, ଇଏ ହାସ୍ୟାସ୍ପଦ ଲାଗୁଛି ଆମକୁ। ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଡିମାଣ୍ଡ କରିକି ଦେଇଛୁ, ଦେଲା ଭିତରେ ଆମେ କହିଛୁ ମିନିମମ ତମେ କିଛି ନ କଲେ 1000 ଟଙ୍କା କର, ଏବଂ ବସ୍ରେ ବରିଷ୍ଠ ନାଗରିକ ମାନେ ଯିବା ପାଇଁ ତାଙ୍କୁ କନସେସନ ଦିଅ। ଅନ୍ୟ ରାଜ୍ୟରେ ସବୁ ହେଇଗଲାଣି, କିନ୍ତୁ ସେମାନେ ଏପର୍ଯ୍ୟନ୍ତ କରିନାହାନ୍ତି, ଏବଂ ଆମେ ଆଶା କରୁଛୁ ବରିଷ୍ଠ ନାଗରିକ ମାନେ ବସ୍ରେ ଠିଆ ହେଇକି ଯାଉଛନ୍ତି, କିନ୍ତୁ ଯୁବକ ମାନେ ବସିକି ଯାଉଛନ୍ତି। ତେଣୁ ଆମେ ତାଙ୍କୁ ଏ ଯୋଉ ଯାଉଛନ୍ତି, ଆପଣ ଖାଲି ବୋର୍ଡରେ ଲେଖିଦେଲେ ବି ହବନି, କିଛି ବସ୍ରେ ଲେଖା ହେଇଛି ବରିଷ୍ଠ ନାଗରିକ ମାନେ ଏଇ ଜିନିଷ ସଂରକ୍ଷିତ, କିନ୍ତୁ ୟଙ୍ଗ ଲୋକ ଯଦି ବସିରେ ଉଠୁନାହିଁ, ତାଙ୍କୁ ଯଦି ସେ କହୁଛି ରିକ୍ୱେଷ୍ଟ କରିକି ସେ ବି ଶୁଣୁନି, ଯଦି କଣ୍ଡକ୍ଟର ଧଡ଼କେଇବ ଯାଇକି ହଉଛି। ତେଣୁ ଏଇ ଯୋଉ ବରିଷ୍ଠ ନାଗରିକ ସଂଘ ସବୁ ତିଆରି ହଉଛି, ଆମର ଯୋଉ ରାଜ୍ୟର ଯୋଉ ମହାସଂଘ ତିଆରି ହେଇଛି, ମହାସଂଘର କାମ ହେଲା ଯେ କେମିତି ଗ୍ରାମାଞ୍ଚଳରେ ହଉ କି ସହରାଞ୍ଚଳରେ ହଉ, ପଞ୍ଚାୟତ ସ୍ତରରେ ଗୋଟେ ଗୋଟେ ସଂଘ ତିଆରି କରାଯାଉ, ଏବଂ ଆମର ଚାଲିଛି ପଞ୍ଚାୟତ ସ୍ତରରେ ବି ସଂଘ ତିଆରି ହେଇଛି ବାଲେଶ୍ୱର ଏରିଆରେ ସବୁଠୁ।
ଆକ୍ଟିଭ ହେଉଛି ବାଲେଶ୍ୱର ଜିଲ୍ଲା। ଶେଷ ଭାଗରେ କଣ କହିବେ, ଏଇ ଯୋଉ ଆପ୍ ତିଆରି ହେଇଛି ଇଏ କେତେ ବିପ୍ଳବ ଆଣିବ ପରବର୍ତ୍ତୀ ସମୟରେ? ହଁ, ଏଇ ଆପ୍ଟା ତ କେବଳ କମିଶନରେଟ୍ ପାଇଁ ତିଆରି ହେଇଛି, ଅନ୍ୟ ସହରକୁ ବି ଯିବ ନା ସହର, କିନ୍ତୁ ଆମର ଯୋଉ ଗ୍ରାମାଞ୍ଚଳରେ ଯୋଉ ଥାନା ଅଛି ଇଏ ବର୍ତ୍ତମାନ ଆମର ଯୋଉ ଆଗରୁ ଯୋଉ ଡିଜିପି ଥିଲେ ସେ ବର୍ତ୍ତମାନ ସବୁ ଗ୍ରାମାଞ୍ଚଳର ଥାନାକୁ ତାକୁ ସ୍ପ୍ରେଡ୍ କରିଦେଇଛି। ଆଚ୍ଛା, କିନ୍ତୁ ଗ୍ରାମାଞ୍ଚଳରେ ଯୋଉ ଶିକ୍ଷିତ ଲୋକଙ୍କ ସଂଖ୍ୟା ବେଶୀ ନାହିଁ, ବରିଷ୍ଠ ନାଗରିକ ଭିତରେ 1% କି 2% ବି ଏମିତି ହଉନି, କିଛି କିଛି ଗାଁରେ ବହୁତ ସଂଖ୍ୟାରେ। ଗ୍ରାମାଞ୍ଚଳକୁ ଯିବା ଉଚିତ ସାର। ଆପଣଙ୍କ ଲାଷ୍ଟ କମେଣ୍ଟ ଜାଣିବାକୁ ଚାହିଁବି, ପଡ଼ୋଶୀ କି କ'ଣ କହିବେ, ବରିଷ୍ଠ ନାଗରିକଙ୍କୁ କ'ଣ କହିବେ ଏବଂ ତାଙ୍କ ପିଲା ଛୁଆଙ୍କୁ କ'ଣ କହିବେ, ତିନିଟା ବାକ୍ୟ ଦେଖନ୍ତୁ। ୱାନ୍, ପଡ଼ୋଶୀମାନଙ୍କ ସହିତ ସମ୍ପର୍କ ବୃଦ୍ଧି କରନ୍ତୁ, ଏଇଟା ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ ଉଚିତ, ବରିଷ୍ଠ ନାଗରିକ ପର୍ଟିକୁଲାରଲି ଯେଉଁ ସହରମାନଙ୍କରେ ଯେଉଁମାନେ ରହୁଛନ୍ତି ଏକରେ ହେବା କଥା। ଦୁଇରେ ପୁଅମାନ ବା ପୁଅ ଝିଅ ଯେଉଁମାନେ ଅଛନ୍ତି ଏବେ ତ ସମସ୍ତଙ୍କ ପାଇଁ ସମାନ, ପୁଅ ଯାହା ଝିଅ ସେୟା, ଏଥିରେ କିଛି ତଫାତ ନାହିଁ। ଉଭୟ ପୁଅ ଝିଅ ସେମାନଙ୍କ ବୃଦ୍ଧ ପିତାମାତାଙ୍କୁ ଯତ୍ପର ନାସ୍ତି ନଜର ରଖନ୍ତୁ ଏବଂ ସାହାଯ୍ୟ କରନ୍ତୁ, ପ୍ରତି ଆଟଲିଷ୍ଟ ସପ୍ତାହରେ ଥରେ ଟେଲିଫୋନ୍ କରି ବୁଝନ୍ତୁ ବାପା କେମିତି ଅଛ, କଣ ଅସୁବିଧା ଅଛି। ଯଦି କିଛି ଅସୁବିଧା ସେ କହିଲେ ତାହେଲେ ତାକୁ କେମିତି ସଲ୍ଭ କରାଯାଇପାରିବ, ସେଥିଲାଗି ପଡ଼ୋଶୀ ହୁଅନ୍ତୁ ବା ଆଡମିନିଷ୍ଟ୍ରେସନ ହଉ ବା ତାର ନିଜ ସମ୍ପର୍କୀୟ ହଉ ଏମାନଙ୍କ ସାହାଯ୍ୟରେ ସେ ନିଜର ରୋଲ୍ କ'ଣ ରହିବ, ନିଜର ରୋଲ୍ ପୁରା କହିଲି। ଧରନ୍ତୁ ଆପଣ ଦେଖ, ଆଜିକାଲି ଯୁଗ ତ ସବୁଠାରୁ ବଡ଼ ହେଲା ଅର୍ଥନୈତିକ ଅବସ୍ଥା। ଅର୍ଥନୈତିକ ଅବସ୍ଥାରେ ବହୁ ଆମର ଆମେ ଯୁବକମାନଙ୍କୁ କହିବା, କିନ୍ତୁ ସେତିକି ସଫିସିଏଣ୍ଟ ସେମାନେ ପାଉଛନ୍ତି କି ପଇସା ତାଙ୍କର ପରିଜା ପରିବାର ଚଳେଇ ବାପା ମା ସମସ୍ତଙ୍କ କଥା ଦେଖିବା? ନିଶ୍ଚିତ ଭାବରେ ସାର୍ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ସୁକ୍ତ ତ୍ରିପାଠୀ ଏବଂ ସୁକ୍ତ ସାହୁ, ଆପଣ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଶେଷରେ କୁହାଯାଉଛି ଯେ ଆପ୍ କି ସାଥ ପ୍ରକୃତରେ କେତେ ଦୂର ଆପଣଙ୍କୁ ସାଥ ଦେଇପାରୁଛି ତାହା ନିଶ୍ଚିତ ଭାବରେ ସମୟ ପରେ ନଜର ରଖେ, କିନ୍ତୁ ବ୍ୟବସ୍ଥା ଭାଇବ୍ରାଣ୍ଟ ହେବା ଦରକାର ଏବଂ ପଡ଼ୋଶୀର ରୋଲ୍ ରହୁଛି, ଯୁବକ ଯେଉଁମାନେ ତାଙ୍କର ପିଲାଛୁଆ ରହୁଛନ୍ତି ସେମାନଙ୍କର ରୋଲ୍ ରହୁଛି ଏବଂ ନିଜର ମଧ୍ୟ ରୋଲ୍ ରହୁଛି, ସେତିକି ପିଲାଛୁଆଙ୍କୁ ବୁଝିବା ଦରକାର ଏବଂ ବୁଝେଇବା ଦରକାର। ଏବଂ ଆଉ ଏକ କଥା ଯେ ଗ୍ରାମାଞ୍ଚଳରେ ଯୋଉ ବୃଦ୍ଧାମାନେ ଅଛନ୍ତି, ବୃଦ୍ଧମାନେ ଅଛନ୍ତି, ସେମାନଙ୍କ ପ୍ରତି ମଧ୍ୟ ସରକାର ସମଭାବାପନ୍ନ ହୋଇ ନଜର ଦେବା ଦରକାର ଯେ ସେମାନଙ୍କର ଚିତ୍ର କ'ଣ, ବାସ୍ତବ ଚିତ୍ର କ'ଣ, ଗ୍ରାଉଣ୍ଡ ରିଆଲିଟି କ'ଣ, ତାପରେ ଯାଇ ଏ ଉଦ୍ଦେଶ୍ୟ ସାଧିତ ହୋଇପାରିବ ବୋଧ ହୁଏ ସରକାରଙ୍କର। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।